केभे बदलिबा बुर्ला भीमसार भाग्य भित्तिभूमि मजबूत लागि राय सरकार कोटी कोटी टंका खर्चा करुछन हेले घोषणा बाद काम एबतक नै सरला यहाते फेर राय सरकार भीमसार रूपांतरीकरण लागि हजारे कोटी घोषणा करबा लागि ई सबु केन काम के बोली प्रश्न करुछन विरोधी। केभे सुधरिबा भीमसार स्थिति खत खाउचे कोटी कोटी टंकार कोठार जंत्रपाती आग्रर काम नै सरबार रूपांतरीकरण लागि फेर आयला हजारे कोटी केभे कामे आबा शिशुरोग विभाग रो कोठा आर सुपर स्पेशलिटी हॉस्पिटल बुर्ला भीमसार रो भित्तिभूमि सजडाबा लागि राज्य सरकार कोटी कोटी टंका घोषणा करुछन हेले स्थिति जेंटा के सेटा गला 11 तारीख 5टी अध्यक्ष बीके पांडियन संबलपुर आयबा समय रे बुर्ला भीमसार हॉस्पिटल रूपांतरीकरण लागि हजारे कोटी घोषणा करिछन जेनो 700 बेड थिबार एमसीएच बना हेबा बोली घोषणा करा जाइछे हेले आगनो घोषणा करितिबार शिशुरोग विभाग रो 9 महला कोठा आर सुपर स्पेशलिटी हॉस्पिटल केभे कामे लागबा बोली राज्य सरकार को पछरैछन बुल्लावासी कोटी कोटी टंका गवर्नमेंट खर्च करुछे किंतु लोकंकर से किछि सुविधा को आसुनि ଏଇଠି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବ ବୋଲି ସରକାର ଡିକ୍ଲାର କରୁଛନ୍ତି 17-18 ମସିହାରୁ ଆମେ ସୁପର ହସ୍ପିଟାଲ କରିବୁ ହସ୍ପିଟାଲିଟି କରିବୁ କିନ୍ତୁ ତାର କିଛି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହେଇପାରୁନି ସୁପରଫାଷ୍ଟ ହସ୍ପିଟାଲ ନାଁରେ ଖାଲି ନାଁଟା ଅଛି ଲେକିନ୍ ନା ଲୋକ ଆଇସିୟୁ ସେବା ପାଇପାରୁଛନ୍ତି ନା MRI ସେବା ପାଇପାରୁଛନ୍ତି ବହୁତ ଦୂର ଦୂରରୁ ଲୋକ ଏ ଆଶା ନେଇକି ଆସୁଛନ୍ତି ଆମେ ବୁର୍ଲା ଭୀମସାର ଯାଉଛୁ ସେଠି ଟିକେ ଟ୍ରିଟମେଣ୍ଟ ହେବୁ କିନ୍ତୁ ଦେଖିବାକୁ ଗଲେ ଏଇଠି ଆସିକିରି ସବୁ ବିପର୍ଯ୍ୟପ୍ତ ମେଡିକାଲର ହାଲତ ବିପର୍ଯ୍ୟପ୍ତ ଅବସ୍ଥା 2012-2015 ଭିତରେ ଶିଶୁରୋଗ ବିଭାଗ ଲାଗି 10 କୋଟି ଟଙ୍କା 9 ମହଲା ବିଲ୍ଡିଂ କାମ ସରିସାରିଛି ସେନ ଆଇସିୟୁ ସଙ୍ଗେ 250 ବେଡ଼ର ବ୍ୟବସ୍ଥା ଥିବାର ବେଳେ ଅଗ୍ନି ନିରାପତ୍ତା ଆଇନ ହିସାବରେ ସବୁ ପ୍ରକାର ବ୍ୟବସ୍ଥା ନାଇଥିବା ଲାଗି ଉଦ୍ଘାଟନ ହେଇନପାରୁଛି ଖାଲି କୋଭିଡ୍ ସମୟରେ 2 ବର୍ଷର କାମେ ଲାଗ୍ଲା ଫେର ତାଲା ପଡ଼ିଲା ସେନ୍ତା 150 କୋଟିର ସୁପର ସ୍ପେଶାଲିଟି ହସ୍ପିଟାଲର କାମ 2017 ତକ ସାରବାର ଥିଲା ହେଲେ ଇହାଦେ ତକ କାମ ସରି ନେଇଥିବାର ବେଳେ 80 କୋଟି ଟଙ୍କା ଯନ୍ତ୍ରପାତି ଖତ ଖାଉଛି ଏନ୍ତା ସ୍ଥିତିରେ ରାଜ୍ୟ ସରକାର ଫେରଥରେ ରୂପାନ୍ତରୀକରଣ ନାଁରେ 1000 କୋଟି ଟଙ୍କା ଘୋଷଣା କରିଛନ୍ ସେଟା କେନ୍ କାମ କେ ବୋଲି ପ୍ରଶ୍ନ କରିଛନ୍ ବିରୋଧୀ ଲେକିନ୍ ଦୁଃଖର କଥା ସରକାରୀ ମାଲ ଦରିଆ ଦାଲ ଯେନ୍ତା କଥାଟେ ଅଛେ ଦୁଇ ଦୁଇଟା ବଡ଼ ବଡ଼ ବିଲ୍ଡିଂ ସେଟା ତିଆରି ହେଇକରି ପଡ଼ିଛେ 5-5, 7-7 ବରଷ ହେଇଗଲା ସେଥିପରେ କାଳେ ଟେକ୍ନିକାଲ ଫଲ୍ଟ ବି ରହିଛେ କାଣ କହୁଛନ୍ ଫାୟାରର ବି ପରମିସନ ହେଇନାଇ କି SDF ଏଲାଉ ନାଇଁ କରେ ଇ ସବୁ ସତେ ବି ସେନେ ବିଲ୍ଡିଂଟେ ଠିଆକରି ପଡ଼ିଛେ ସାମାନ ମାନେ ଆସିକିରି ସେ ଜାଗାରେ ଖତୁ ଖାଉଛେ ସବୁ ଦୁର୍ଭାଗ୍ୟର କଥା ପଇସା ନିଶ୍ଚିତ ଭାବରେ ଆସିଲେ ଖୁସିର କଥା ହେଲେ ପଇସାକେ ସଦୁପଯୋଗ କେମିତି କରି ହେବା ଲୋକମାନେ ଆମରି ପଶ୍ଚିମ ଓଡ଼ିଶା ଲୋକମାନେ ଆମରି ଅଞ୍ଚଳର ଲୋକମାନେ କେମିତି କରି ସେନେ ସୁବିଧା ପାଇପାରିବେ କେତା ଠିକ୍ କରି କାର୍ଯ୍ୟକ୍ଷମ ହେବା 25 ବର୍ଷ ଶାସନ କଲା ପରେ ମଧ୍ୟ ବୁର୍ଲାର ଅବସ୍ଥା ଯାହା ସେଇଟା ସମସ୍ତଙ୍କୁ ଜଣା ଏବେ ବି ଆପଣ ଜାଣନ୍ତୁ ଟ୍ରିଟମେଣ୍ଟ କୌଣସି ପ୍ରକାର ଟ୍ରିଟମେଣ୍ଟ ହେଉନାହିଁ କେବଳ ରେଫର ହସ୍ପିଟାଲ ଭାବରେ ବୁର୍ଲା ପରିଚିତ ଏମାନେ 1000 କୋଟି ମନ୍ତ୍ରୀ ଘୋଷଣା କରୁନାହାନ୍ତି 5T ଘୋଷଣା କରୁଛନ୍ତି ତା ମାନେ କ'ଣ ତା ମାନେ ଏମାନେ ନିଶ୍ଚିତ ଭାବରେ ଏଇଟାକେ ଲୋକମାନଙ୍କୁ ଠକିବା ଗୋଟେ ବ୍ୟବସ୍ଥା କରୁଛନ୍ତି ଏ ଗୋଟେ ଧୂଆ ମାଣ ସବୁ ସବୁ ଜିନିଷର ବଜେଟ୍ ଦରକାର ସମୟ ଦରକାର ଏବଂ ସବୁ ଜିନିଷ ଯେ ରୋମ୍ ୱାଜ୍ ନଟ୍ ବିଲ୍ଡ ଇନ୍ ଏ ଡେ 1000 ବର୍ଷ ନେଇଛି ରୋମ୍ ନଗରୀ ତିଆରି ହେବାର ସବୁ ପ୍ରକାର ଅସୁବିଧା ଅଛି ଭୀମସାରେ ଭିତ୍ତିଭୂମି ଅଭାବ କି ନାଇଁ ନ ଡାକ୍ତର ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସଙ୍ଗେ ଜ୍ୟୋତି ନନ୍ଦା ଆର ମଳୟ ଭୋଇଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। जदि आपणक आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।